କଥାରେ ଅଛି, ପେଟ ପୋଡ଼ିଗଲା ବେଳେ ମଣିଷ ଜୀବନର ସ୍ୱାଦ ପାରିପାରେ ନା। ଅସାର ସଂସାର ଅଲଣା କିଲୁଣିଆ ତାଙ୍କ ପାଇଁ ବୁଝିବା କାଠିକର ପାଠ ହୋଇପଡ଼େ। ହେଲେ ବିଶାଲ ବାବୁ ଏଥିରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ। କାହିଁକି ଜାଣିଛନ୍ତି? ସେ ଜାଣିଥିଲେ ଶିକ୍ଷା ତାଙ୍କ ଜୀବନର ମାନଦଣ୍ଡକୁ ସଠିକ୍ ଭାବେ ତଉଲି ପାରିବ। ଭବିଷ୍ୟତର ଗତିପଥ ନିର୍ଦ୍ଧାରଣ ପାଇଁ ଶିକ୍ଷା ହିଁ ତାଙ୍କ ଜୀବନର ଆଲୋକବର୍ତ୍ତିକା ହେବ, ଆଉ ତାଙ୍କ ଉଦ୍ଦେଶ୍ୟ ଆଜି ସଫଳ ହୋଇଛି। ଆଜି ବିଶାଲ କୁମାର IAS ଅଧିକାରୀ। କେତେ ଫାଇଲ ଚଷୁଥିବା ମଣିଷଙ୍କ ଖାତାରେ ତାଙ୍କ ଦସ୍ତଖତରେ ଦରମା ଯାଉଛି। ହେଲେ ଦିନ ଥିଲା ଦିଓଳି ଦିମୁଠା ସେ ଖାଇବାକୁ ପାଉନଥିଲେ। ବାପାଙ୍କ ମୃତ୍ୟୁ ପରେ ମା ଛେଳି ଚରାଇବାକୁ ଯାଉଥିଲେ। ଯାହା ଦୁଇ ପଇସା ରୋଜଗାର ହେଉଥିଲା ସେଥିରେ ପେଟକୁ ଦାନା ଯାଉଥିଲା, ନହେଲେ ଉତ୍ତରରେ ଓଦା କନା ହିଁ ତାଙ୍କ ଜୀବନର ସାରାଂଶ ଥିଲା। ବିହାର ମୁଜାଫରପୁର ବିଶାଲ କୁମାର ସିଭିଲ ସର୍ଭିସ ପରୀକ୍ଷାରେ ସେ 484 ର୍ୟାଙ୍କରେ IAS ପାଇଛନ୍ତି। ଆଜି ହାକିମ ବାବୁ, କିନ୍ତୁ ତାଙ୍କ ଅତୀତ ଆଉ ତାଙ୍କ ସଂଘର୍ଷ ଆଜି ଅନେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ। ବିଶାଲଙ୍କ ପରିବାର ବହୁତ ଗରିବ ଥିଲେ, ଏପରିକି ସେ ଖାଇବାକୁ ଦିଓଳି ଦିମୁଠା ପାଉନଥିଲେ। ଦୁର୍ଭାଗ୍ୟକୁ 2008 ବାପାଙ୍କ ମୃତ୍ୟୁ ଘଟେ। ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଏ, ସବୁ ସ୍ୱପ୍ନ ଛାରଖାର ହୋଇଯାଏ। ମା ଘରର ମଙ୍ଗ ସମ୍ଭାଳନ୍ତି, ପଲେ ଛେଳି ନେଇ ଚରାଇବାକୁ ଯାଆନ୍ତି। ଛେଳି ଚରାଳିର ପୁଅ କିନ୍ତୁ ଭିନ୍ନ ସ୍ୱପ୍ନରେ ମସ୍କୁଲ ଥାଏ। ପାଠପଢ଼ାରେ ସେ ଥିଲେ ସବୁଠୁ ଆଗରେ। ଗାଁ ସ୍କୁଲରେ ପାଠ ପଢ଼ିବା ବେଳେ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ଟପର ହୋଇଥିଲେ। ବର୍ଷ ଥିଲା 2011। ତାପରେ ଅଧିକ ପାଠ ପଢ଼ିବାକୁ ଇଚ୍ଛା ଥିଲା, ହେଲେ ଅଣ୍ଟିରେ ଧନ ନଥିଲା। ଗାଁ ସ୍କୁଲର ଜଣେ ଶିକ୍ଷକ ତାଙ୍କୁ ସହାୟତାର ହାତ ବଢ଼ାନ୍ତି, ପଢ଼ା ଖର୍ଚ୍ଚ ଦିଅନ୍ତି, ପାଖରେ ମଧ୍ୟ ରଖନ୍ତି। ତାପରେ 2013 IIT କାନପୁରରେ ପାଠ ପଢ଼ନ୍ତି ବିଶାଲ। ପାଠପଢ଼ା ସରିବା ପରେ ଘର ସମ୍ଭାଳିବାକୁ ରିଲାଏନ୍ସରେ ଚାକିରି କରନ୍ତି, ଆଉ ନିଜ ଉପାର୍ଜିତ ପଇସାରେ ରାତି ଅନିଦ୍ରା ହୋଇ ପାଠ ପଢ଼ନ୍ତି। ଆରମ୍ଭ ହୁଏ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି। ବାରମ୍ବାର ଚେଷ୍ଟା ପରେ ସଫଳତା ପାଦ ଛୁଏଁ। ଜଣେ ଛେଳି ଚରାଳି ମାଆର ପୁଅ 484 ର୍ୟାଙ୍କରେ IAS ହୁଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।